नमस्कार अपडेट थ्री न्यूज को स्वागत करुच्ची बापी खबर आरंभ करवा बड़ खबर बलांगीर जिला गुड़भला ब्लक तुसरा ठारे घटी जाइछि एक अभावनीय घटना तेज रिसीडर वृद्धा महिला बासंती बा कोनसे काम को नहीं तुसरा आसी तुसरा बजार में छिड़ा होता समय मालबोझे ट्रक धक्का देता वृद्धा जनक फल बासंती बाग अचेत हो टी पड़ते तेज स्थानीय लोकों सहायतार तुरंत तुसरा चिकित्सालय को नहीं भर्ती कर चिकित्सार व्यवस्था कर ट्रक ड्राइवर को लोके अटक रखि रास्ता रखते रास्ता दे दिन में ट्रक चलाचल बंद थी बेले जन पुलिस कर्मचारी टंका नहीं जावाक अनुमति देते ट्रक ड्राइवर जन प्रकाश करते सूचना जगह तुसरा एक व्यस्त बहुत स्थान होठार अनेक समय प्रशासन अवहेला जो एम दुर्घटना हो आसी जहाँ को नहींठिकार जनसाधारण बारंबार पुलिस प्रशासन को अभियोग दावी कर तथापि प्रशासन कौन से आखिदृशिया कार्य हो ना एटी चर्चार विषय पलटि बौद्ध ब्लक ग्राम्य पानीय जल जोगाण विभाग सहकारी जंत्री भावग्राही सामंत राय खुंटबंद सरपंच मित्रभानु प्रधान 50,000 टंका लांच नेउथिबा बेले विजिलेंस हाथ में धरा पड़ी सरपंच मित्रभानु निज गाँव में एक ओवरहेड पानी टांकी निर्माण करते खंजा होता सोलार प्यानेल बिल 450,000 टंका बिल करने बहुत अनुरोध करते कि फल मिल ना शेष में 50,000 टंका डिल होता मित्रभानु विजिलेंस को जनाइले तेज विजिलेंस तार जाल पकड़ते आज 50,000 टंका लांच नेउथिबा बेले विजिलेंस अधिकारी गिरफ्त कर पचास हजार टाँग आपाय नपाई सी विजिलेंस आश्रय नहीं विजिलेंस विभाग ताकि त्वरित कार्यानुष्ठान आज साक्षी मान सामने 50,000 टाँचा से मित्रवान प्रधान लाच नाला बेले धरगला हाथ 50,000 धरगला बेले से नाली पा पड़ा से दोषी देला बर्तमान आम गिरफ्त कर बर्तमान ये समय आमर क्वार्टर ऑफिस और जो पैतृक घर अच्छे कुजंग जगत सिंहपुर जगह कुजंग से सब गुड़ा घर बर्तमान सामिल को नहीं रेड चलती कौन सी डिस्प्रोपोर्शनल भाव करने ढेंकानाल कामाख्या नगर पूर्त विभाग रास्तार महुलपाल सरकारी उच्च प्राथमिक विद्यालय सम्मुखें एक सड़क दुर्घटना को केन्द्र कर विद्यालय अभिभावक और स्थानीय बासिंदा रास्तारोक करते आज अपराह्न गोटे 30 मिनिट समय विद्यालय प्रथम श्रेणीर छात्री लक्ष्मीप्रिया बेहरा रास्ता पार होगा समय एक बाइक तांकु धक्का देता गुरुतर अवस्था प्रथम कामाख्या नगर उपखंड चिकित्सालय में भर्ती कर मात्र स्वास्थ्य अवस्था अधिक गुरुतर होवारु 108 आंबुलांस जगे जिला मुख्य चिकित्सालय को स्थानांतरित कर प्राय 3 घंटार अधिक रास्ता अवरोध पर कामाख्या नगर ब्लक अतिरिक्त शिक्षा अधिकारी जलधर लेंका और कृष्णचंद्र भई आसी लोक बुझासुझा करने रास्तार घटीला राजस्थ अवरोध करार कारण मुख्य कारण है जे आमर आज गोटे पिला गाड़ी आक्सीडेट होगा स्कूल पाठ पढ़ुला स्कूल पाठ पढ़ा से मधान भोजन खावा पूर्व मैंने खाई ना पूर्व से पड़े आसा भितर मैंने शिक्षक मैंने कई पचर ना कि गाइडल करना खोजाखोज करना रोड पर गोटे गाड़ी आक्सीडेट होगा तार कौन हो कौन ना अवश्य आम देख लु कि आम शुणीपुर तार गोड़े भागी जा राजरास्ता अवरोध होती कौन आम आज गोटे पिलार छोट छुआ मैंने आक्सीडेट होगा कहीं जो हम्स था मैंने आक्सीडेट होबार ना तेनालीर डिमाण आग हम्स दुटा दुर् सैड कराऊपर शिक्षक मानक ये रोचे जो पिला छुट्टी न होती पिला गोटे पाखे रोना लेडीज मास्टर रोचे जेन्ट्स मास्टर जड़े दु जन रही आक्सीडेट है आक्सीडेट पिला सागर कहीं जापारे जो मैंने मेडिकल जाए गोटे छोट छुआटे जो पूरा स्कूल रिसेस आसला बेल को गाड़ी आक्सीडेट अच्छा मानने कौन कौन कमी से संपर्क कह सी रिसेस मैंने खावा छुट्टी से आसला बेल को जो गाड़ी सहित मुहांमुही से धक्का होती छोट छुआटी गरीब छुआटी आम चाहूजे आदि ये स्कूल आगे किसीटा हम्स हो छुआ मान दायित्व सार दीदी ठीक से निपना ना सेटा तो रिसेस साढ़े गोटे साढ़े गोटे पर पिलाटी कथा कही पारे से माँ माँ बोली कांदा तो भौणी तृतीय श्रेणी पड़े से धरी जाए से रास्त से धाई जा गाड़वाला भी किसी दोष नहीं धाई जा छुआ जो भौणी जहाँ कौन ये हाथ छाटिकी धाई जा ढेंकानाल कंठावणिया स्थित टाटा स्टील बीएसएल पक्षर प्रथम थर पर एक माराथन आयोजन करा कंपनीर मुख्य फाटक निकटू नरेन्द्रपुर ग्राम पर्यंत 5 किलोमीटर और 10 किलोमीटर दुई गोटी माराथन दौड़ आयोजन करा वरिष्ठ और कनिष्ठ विभाग महिला और पुरुष विभाग दौड़ अनुष्ठित होता तीन गोटी
କାଟାଗୋରିରେ ବିଜେତାମାନଙ୍କୁ 3 ଲକ୍ଷ ଟଙ୍କାର ରାଶି ପ୍ରଦାନ କରାଯାଇଥିଲା। ସକାଳ 6ଟାରେ ଆୟୋଜିତ ହୋଇଥିବା ଏହି ରନ୍ରେ 3000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଆଗାମୀ ଦିନରେ ଆହୁରି ବହୁ ସଂଖ୍ୟକ ପ୍ରତିଯୋଗୀ ଏହି ମାରାଥନ୍ରେ ଯୋଗ ଦେବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଟାଟା ଷ୍ଟିଲ୍ BSL ପ୍ରଥମ ଥର ଆଜି ଏଠି ଗୋଟେ ବଡ଼ ଆକାର ରନାଥନ କରୁଛି। ଆମର ଉଦ୍ଦେଶ୍ୟ ହେଲା ଆମ ଖାଲି ଏମ୍ପ୍ଲୟ ନୁହଁ ଏବଂ କମ୍ୟୁନିଟିର ଯଦି ଭାଇମାନେ ଅଛନ୍ତି ଆପଣ ଦେଖିବେ ହାଉ ଟୁ କିପ୍ ଦେମ୍ ସେଲ୍ଫ ଫିଟ୍, ତ ସେଇଥିପାଇଁ ଆମେ ଏଇଟା ଇନିସିଏଟ୍ କରିଛୁ ଏବଂ ମୋ ଆଶା ଆଗ ବର୍ଷରେ ବି ଏଇଟା ଗୋଟେ ବଡ଼ ଇଭେଣ୍ଟ କରିକିରି ଏଇଟା କମ୍ୟୁନିଟିକୁ ଆମେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଗୋଟେ ଜାଗୃତି ଆଣିବୁ। ଏଇଟା ପ୍ରଥମ ଥର କରିକି ଟାଟା ଷ୍ଟିଲ୍ BSL ତରଫରୁ ଏଇ ଜାଗାରେ ରନାଥନ ଆୟୋଜନ କରାଯାଇଛି। ମୋର ତ ଆସୋସିଏସନ୍ 4 ବର୍ଷ ହେଲାଣି ଟାଟା ଷ୍ଟିଲ୍ ସହିତ, ଭୁବନେଶ୍ୱରରେ ହେଇଛି, ଅଲଗା ଅଲଗା ସିଟିଜରେ ହେଇଛି ଅଲ୍ ଓଭର୍ ଇଣ୍ଡିଆ, କିନ୍ତୁ ଏଇ ଜାଗାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି ହେଇଛି। ଆଉ ବହୁତ ଖୁସି ଲାଗୁଛି ପାର୍ଟିସିପେସନ୍ ଦେଖିକି, ଏତେ ଏତେ ମାତ୍ରାରେ ଲୋକମାନଙ୍କର ଏନର୍ଜି ଆଣ୍ଡ ତାଙ୍କର ଜୋଶ ସକାଳୁ, ସେମାନେ ଦେ ଆର୍ ଅଲ୍ ରେଡ଼ି ଟୁ ରନ୍ ଟୁୱାର୍ଡସ୍ ଫିଟନେସ୍, ରନ୍ ଟୁୱାର୍ଡସ୍ ଗ୍ଲୋରି, ଆଉ ସେଇ ଭିତରେ ମାନେ ସାମିଲ ହୋଇପାରିଛୁ, ସେଥିପାଇଁ ବହୁତ ହି ଭଲ ଲାଗୁଛି। ଏଇ ଅଞ୍ଚଳରେ ଢେଙ୍କାନାଳ ଅନୁଗୁଳବାସୀ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ଭଲ ଭାବେ ନିଜକୁ ଏକ୍ସରସାଇଜ୍ କରିବା ପାଇଁ ସାମିଲ କରିଛନ୍ତି ଆଜିର ଦୌଡ଼ରେ। ଗୋଟେ ବହୁତ ଭଲ ମେସେଜ ସହିତ ଗୋଟେ କାଲିକୁ ବହୁତ ସୁନ୍ଦର କରିବା ପାଇଁ ମାନେ ଆସନ୍ତାକାଲିକୁ ଭଲ ଭାବରେ ଗଢ଼ି ତୋଳିବାର ଗୋଟେ ମନୋବୃତ୍ତିରେ ଆଜିର ଏଇ ଗଣଦୌଡ଼କୁ ଅନୁଷ୍ଠିତ କରାଯାଇଛି, ତ ସେଇ ମନୋବୃତ୍ତିରେ ଆମେ ସମସ୍ତେ ଆଜି ସାମିଲ ହୋଇଛୁ। ଥ୍ୟାଙ୍କ ୟୁ। BSL plan के एक्टिविटी डायरेक्टर श्री अक्षय सक्सेना साहब से कि वो इस पे आए, मैं निवेदन करूंगा सीनियर वीपी श्री केबी साहनी साहब से कि वो भी मंच के मध्य में आए। मैं ମୋହନା ବ୍ଲକ କନ୍ୟା ଆଶ୍ରମଗୁଡ଼ିକରେ ବାରମ୍ବାର ଛାତ୍ରୀ ନିଖୋଜ ହେବା ଘଟଣା ଘଟୁଛି। କିଛି ଦିନ ତଳେ ଅନ୍ତରବା କନ୍ୟା ଆଶ୍ରମରୁ 30 ଜଣ ନବମ ଶ୍ରେଣୀ ଛାତ୍ରୀ ନିଖୋଜ ଘଟଣା ଘଟିଥିଲା। ଏପରି ଘଟଣା ମୋହନା ବ୍ଲକରେ ନୂଆ ହୋଇନଥିଲେ ହେଁ ଘଟଣା କାହିଁକି ଘଟୁଛି? ପ୍ରଶାସନ ସଠିକ୍ ତଦନ୍ତ ନକରି କେବଳ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ୍ ମୋଡ଼ରେ ରହିଥିଲା। ତେବେ ଜିଲ୍ଲାର ଅନ୍ତରବା କନ୍ୟାଶ୍ରମରୁ ଶନିବାର ବିଳମ୍ବିତ ରାତିରେ କନ୍ୟାଶ୍ରମ ଛାଡ଼ିଥିବା ଅନ୍ତେବାସୀଙ୍କୁ ସୋମବାର ସକାଳେ ପୁଣି କନ୍ୟାଶ୍ରମକୁ ପ୍ରଶାସନକୁ ଫେରାଇ ଅଣାଯାଇଛି। ବର୍ତ୍ତମାନ ଅନ୍ତରବା କନ୍ୟାଶ୍ରମରୁ ଛାତ୍ରୀ ନିଖୋଜ ଘଟଣା ଏବେ ନୂଆ ମୋଡ଼ ମଧ୍ୟ ନେଇଛି। ଏହି ଘଟଣାରେ ଟାଙ୍କିଲ ପଦରର 5 ଜଣ ଗ୍ରାମବାସୀଙ୍କୁ ଅଡ଼ବା ପୋଲିସ ଗିରଫ କରିଛି। ତେବେ କେଉଁ କାରଣରୁ ଉକ୍ତ ଛାତ୍ରୀମାନଙ୍କୁ ଟାଙ୍କିଲ ପଦର ପାହାଡ଼ରେ ଥିବା ଏକ ଘରେ ତାଲା ପକାଇ ରଖାଯାଇଥିଲା ସେ ନେଇ ପୋଲିସ ତଦନ୍ତ କରି 5 ଜଣ ଗ୍ରାମବାସୀଙ୍କୁ କୋର୍ଟ ଚାଲାଣ କରିଛି। ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପ୍ରକୋଷ୍ଠରେ ଶ୍ରୀ ନଟରାଜ କଳାନିକେତନ ଦ୍ୱାରା ପରିଚାଳିତ ନୃତ୍ୟ ଓ ସଙ୍ଗୀତ ଶିକ୍ଷା ଅନୁଷ୍ଠାନ ଉଦ୍ଘାଟିତ ହୋଇଯାଇଛି। ହରିପୁର ବ୍ଲକ ଗୋବିନ୍ଦପାଲ୍ଲୀ ପଞ୍ଚାୟତର ନାଏବ ସରପଞ୍ଚ ଶ୍ରୀମତୀ ଶାନ୍ତିଲତା ରଥ ଏବଂ ବରିଷ୍ଠ ନାଗରିକ ଶ୍ରୀ ବିପିନ ବିହାରୀ ଭୁକ୍ତାଙ୍କର କରକମଳରେ ଏହି ଅନୁଷ୍ଠାନଟି ଉଦ୍ଘାଟିତ ହୋଇଥିଲା। ଅନୁଷ୍ଠାନଟିରେ ବିଶିଷ୍ଟ ଓଡ଼ିଆ ନୃତ୍ୟଗୁରୁ ତଥା ବାଘେଶ୍ରୀ କଳା ନିକେତନର ବାଲିମେଳାର ଶ୍ରୀ ଜ୍ଞାନଦେବ ସାହୁ ନୃତ୍ୟ ଶିକ୍ଷା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ କାଳୀ ପ୍ରାଣୀଘାଇ ସେ ଅନୁପରିଚ୍ଛା ଆରକ୍ଷୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଜୟପୁରଠାରେ ଅନୁଷ୍ଠିତ ହେବ ଯୁବ ସମାବେଶର ସ୍ୱେଚ୍ଛାସେବାର ଉତ୍ସବ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲୋକାର୍ପିତ ହେବ କୋରାପୁଟ ଜିଲ୍ଲାର ବହୁ ପ୍ରତୀକ୍ଷିତ ଡେଲିଙ୍ଗୁରି ଜଳସେଚନ ପ୍ରକଳ୍ପ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପ୍ରକଳ୍ପଟି 2003 ଶିଳାନ୍ୟାସ ହୋଇଥିବା ବେଳେ ଏଥିପାଇଁ 106 କୋଟି ଟଙ୍କା ବ୍ୟୟ ବରାଦରେ ଲକ୍ଷ୍ୟ ଥିଲା। ତେବେ ଏହି ପ୍ରକଳ୍ପ ଦ୍ୱାରା 52 ଗ୍ରାମର 9952 ହେକ୍ଟର ଚାଷ ଜମିରେ ହେବ ଜଳସେଚନ। ଏହାର ସମୟସୀମା ରହିଥିଲା 3 ବର୍ଷ। ହେଲେ ବର୍ଷ ବର୍ଷ ଧରି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇପାରୁନଥିବା ବେଳେ ପ୍ରକଳ୍ପ ଶେଷ ହେବା ପାଇଁ 3 ବର୍ଷ ପରିବର୍ତ୍ତେ ଲାଗିଛି 16 ବର୍ଷ। ସେପଟେ ପ୍ରକଳ୍ପ ପାଇଁ ବ୍ୟୟ ବରାଦ 106 କୋଟି ଟଙ୍କା ପରିବର୍ତ୍ତେ ଖର୍ଚ୍ଚ ହୋଇଛି 1200 କୋଟି ଟଙ୍କା। ଅନ୍ୟପଟେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ଚାଷୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଅନ୍ୟପଟେ ପ୍ରକଳ୍ପର ଲୋକାର୍ପିତ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଚାଷୀଙ୍କ ଜମିକୁ ମାଡ଼ିବ ପାଣି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ତେବେ ପ୍ରକଳ୍ପ ଲୋକାର୍ପିତକୁ ନେଇ ଜୟପୁର ବିଧାୟକ ମଧ୍ୟ ସ୍ୱାଗତ କରିଛନ୍ତି। ହେଲେ ପ୍ରକଳ୍ପଟି 2014 ନିର୍ମାଣ କାର୍ଯ୍ୟ ପାଇଁ 32% ହୋଇଥିଲା ପରେ 5 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟର 92% ଶେଷ ହୋଇଛି। ଏହାର ସମୟସୀମା 3 ବର୍ଷ ଥିବାବେଳେ 16 ବର୍ଷ। ସେହିପରି 6 କୋଟି ଟଙ୍କା ପରିବର୍ତ୍ତେ ଖର୍ଚ୍ଚ ହୋଇଛି 1200 କୋଟି। ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ପ୍ରକଳ୍ପ ନିର୍ମାଣ ପାଇଁ 800ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପିତ ହୋଇଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଲୋକାର୍ପିତ ହେବାକୁ ଥିବା ଜଳ ପ୍ରକଳ୍ପକୁ ଚାଷୀଙ୍କ ମନରେ ଆନନ୍ଦ ଉଲ୍ଲାସର ବାତାବରଣ ଖେଳିଯାଇଛି ଏବଂ ଚାଷୀଙ୍କ ତରଫରୁ ସ୍ୱାଗତ ମଧ୍ୟ ଜଣାଯାଇଛି। ଆମର ତେଲିଙ୍ଗି ପ୍ରୋଜେକ୍ଟର କାମ ସରିଯାଇଛି, ଆଉ ଯାହା ମାଇକ୍ରୋ ଇରିଗେସନ୍ ସିଷ୍ଟମ ବାକି ଅଛି ଯେଉଁଟାକି ଜୁନ୍ ଭିତରେ ସରିଯିବ। ମେନ୍ କେନାଲ ତାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ମାଇନର ସବ୍ ମାଇନର ସବୁ ସରିଯାଇଛି। ଆମେ ଏଇ ଗଲା ଖରିଫ ଇରିଗେସନ୍ରେ 7500 ହେକ୍ଟର ଟ୍ରାଏଲ ଇରିଗେସନ୍ ଦେଇଥିଲୁ, ଫାର୍ଷ୍ଟ ଟ୍ରାଏଲ ଇରିଗେସନ୍ ସେଇଟା ଥିଲା। ଆଉ ପରବର୍ତ୍ତୀ ସମୟରେ ଆମେ ଆସନ୍ତା ଯେଉଁ ଖରିଫ ଇରିଗେସନ୍ ଆସିବ ସିଜିନ୍, ସେଥିରେ ଆମେ ପୁରା ଆମର ପୂର୍ଣ୍ଣ ମାତ୍ରା ଯେଉଁ ଆୟକଟ ଅଛି ଯେଉଁଟାକି 9952 ହେକ୍ଟର ସେଇଟା ଆମେ ଲୋକଙ୍କୁ ଦେବୁ, ସପ୍ଲାଇ କରିବୁ,
ସେକେଣ୍ଡ ଟ୍ରାଏଲ୍ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା କରିବା ପାଇଁ ତାଙ୍କୁ ସଙ୍କୋଚ କରିବା କଥା, କାରଣ 106 କୋଟି ଟଙ୍କାର 3 ବର୍ଷରେ କାମ ସରିବା କଥା। ଦୁର୍ଭାଗ୍ୟ ତାଙ୍କ ଦଳର ବିଜୁ ଜନତା ଦଳର ଲୋକମାନେ ବି ସେଇଟା କଣ୍ଟ୍ରାକ୍ଟର ଅଛନ୍ତି, ସେଇଟାକୁ 18 ବର୍ଷ ଲଗେଇଲେ ବର୍ତ୍ତମାନ 19 କେତେ ହେଲା 14 ବର୍ଷ ଲାଗିଲା, ଗୋଟେ ଯୁଗ ପାରି ହେଇଗଲା। 106 କୋଟି ଟଙ୍କାରୁ 1200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି, କିନ୍ତୁ ଏବେ 5 ବର୍ଷ ଭିତରେ ଅଧିକ କାମ ହେଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ମୃତ ଅବିନାଶ ରଥ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସୁରେନ୍ଦ୍ର ସ୍ୱାଇଁ, ପକ୍ଷାଘାତ ରୋଗୀ ସନ୍ଧ୍ୟାରାଣୀ ବେହୁରାଙ୍କୁ ସୈଜନତାମୂଳକ ସାକ୍ଷାତ କରିବା ସହ ସମବେଦନା ଜଣାଇବାକୁ ଆସିଥିବା ବେଳେ ତାଙ୍କୁ ବିଜୁ ଯୁବ ବାହିନୀର କିଛି ସଦସ୍ୟମାନେ ବାଉଁଶ ଆଡ଼ ପକାଇ କଳାପତାକା ଦେଖାଇ ବିରୋଧ କରିଥିଲେ। ଘଟଣାସ୍ଥଳରେ ମର୍ଷାଘାଇ ପୁଲିସ୍ ପହଞ୍ଚି ଯୁବ ବାହିନୀର ସଦସ୍ୟମାନଙ୍କୁ ରାସ୍ତାରୁ ହଟାଇବା ପରେ ବୈଜୟନ୍ତଙ୍କୁ ଗ୍ରାମବାସୀମାନେ ସମ୍ବର୍ଦ୍ଧିତ କରିଥିଲେ। ଦେଖନ୍ତୁ, ଆଜି ମାର୍ଶାଘାଇ ଆସିକି ମୁଁ ଏଠି ବୁଲୁଛି, ଜନସାଧାରଣଙ୍କ ସହିତ ଏଠି ଯୋଗାଯୋଗ ରଖୁଛି। ଆପଣ ଏଠି କ୍ୟାମେରା ବୁଲେଇଲେ ଦେଖିବେ, ଏଇ କେବଳ ଏଇ ସ୍ପଟରେ ଶହ ଶହ ଲୋକ ଏକଜୁଟ ହୋଇଛନ୍ତି। ମୁଁ ଆଜି ଯେଉଁଠି ଯେଉଁଠି ଯାଇଛି ସବୁ ଜାଗାରେ ଏମିତି ଶହ ଶହ ଲୋକ ଏକଜୁଟ ହୋଇଛନ୍ତି। ବିଭିନ୍ନ ଲୋକଙ୍କ ଘରକୁ ମଧ୍ୟ ମୁଁ ଯାଇଛି, ଯେମିତିକି ଜଣେ ମାଉସୀ ସନ୍ଧ୍ୟାରାଣୀ ବେହୁରା ଯିଏ ପ୍ୟାରାଲାଇଜ୍ ହୋଇକି ଅଛନ୍ତି, ଆଉ ଜଣେ ଭାଇ ରାମଚନ୍ଦ୍ର ଦାସ ସିଏ ବି ପ୍ୟାରାଲାଇଜ୍ ହୋଇକି ଅଛନ୍ତି। ମୋର ସବୁବେଳେ ଉଦ୍ୟମ ରହିଛି ଯେ ସୁଖ ଦୁଃଖରେ ଆସିକି କେନ୍ଦ୍ରାପଡ଼ାବାସୀ ଏବଂ ମହାକାଳପଡ଼ା ମାର୍ଶାଘାଇବାସୀମାନଙ୍କ ସହିତ ରହିବା ପାଇଁ ଆଜି ସେହିଭଳି ଉଦ୍ଦେଶ୍ୟରେ ମୁଁ ଆସିଛି। ଆପଣମାନେ ଦେଖିଲେ 10-12 ବିଜୁ ଗୁଣ୍ଡା ବାହିନୀର ଗୁଣ୍ଡାମାନେ ରାସ୍ତା ଉପରେ ଠିଆ ହୋଇକି ପାଟିତୁଣ୍ଡ କରୁଥିଲେ। ସେହିପରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ପାଳିତ ହୋଇଛି ମାଘେ ପର୍ବ। ଏହି ପର୍ବଟିକୁ ମୁଣ୍ଡା ସମ୍ପ୍ରଦାୟ ଲୋକେ ପୂର୍ବପୁରୁଷରୁ ଓଡ଼ିଆ ବର୍ଷର ମାଘ ସପ୍ତାହରେ ମହା ଆଡ଼ମ୍ବରରେ ପାଳନ କରି ଆସୁଛନ୍ତି। ଏହି ପର୍ବରେ ଘରେ ଘରେ ପିଠାପଣା, ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ଗୋଟିଏ ଜାଗାରେ ରୁଣ୍ଡ ହୋଇ ପୂଜାପଣା କରି ନିଜର ପାରମ୍ପରିକ ନୃତ୍ୟ ଗୀତ ଗାଇ ମଜି ଯାଇଥାନ୍ତି। 3 ଦିନ ଧରି ଲାଗି ରହିଥିବା ଏହି ମାଘେ ପର୍ବ ଉପଲକ୍ଷେ ସବୁବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରେସିଡେଣ୍ଟ ଯୁଗଳ କିଶୋର ମୁଣ୍ଡା ଓ ସେକ୍ରେଟାରୀ ଡମ୍ବରୁଧର ହାଁସଦାଙ୍କ ଆନୁକୂଲ୍ୟରେ 5th ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। ଏହାର ଫାଇନାଲ ମ୍ୟାଚ୍ ରହିଥିଲା ଏବଂ ଏହି ମ୍ୟାଚ୍ରେ 4 ପୁରସ୍କାର ମଧ୍ୟ ରଖାଯାଇଥିଲା। ଆଗାମୀ ଦିନରେ ଏଇ ଫୁଟବଲ ଖେଳ ଯେଉଁ 2 ଦିନ ହେଉଥିଲା ତାଠୁ ବେଶୀ ଦିନ କାର୍ଯ୍ୟକ୍ରମ ଯେମିତି ରଖିବେ ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବୁ। सबसे पहले तो हम कमेटी को धन्यवाद देना चाहेंगे और बहुत ही अच्छा टूर्नामेंट ऑर्गेनाइज किया था। अपडेट 3 न्यूज़ रे समय पे ब्रेक रहा।